ଯାଜପୁର ଜିଲ୍ଲା କୋରେଇ ବିଧାନସଭା ଆସନରେ ବଡ଼ ଲଢ଼େଇ। ବିଜେଡିରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ତଥା ଟାଣୁଆ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବିଜେଡି ଛାଡ଼ି ବିଜେପିରେ ମିଶିବା ସହ ପ୍ରାର୍ଥୀ ହୋଇଛନ୍ତି ଅଭିନେତା ଆକାଶ ଦାସନାୟକ। କଂଗ୍ରେସକୁ ମଇଦାନରେ ରହିଛନ୍ତି ବନ୍ଦିତା ପରିଡ଼ା। କୋରେଇକୁ ନେଇ ଅନେକ ସସ୍ପେନ୍ସ ପରେ ସନ୍ଧ୍ୟାରାଣୀଙ୍କୁ ପ୍ରାର୍ଥୀ କରି ବଡ଼ ସରପ୍ରାଇଜ୍ ଦେଇଥିଲା ବିଜେଡି। ତେବେ କେତେ କାମ ଦେବ ବିଜେଡିର ଗୋଟି? ସ୍ୱାମୀଙ୍କ କର୍ମଭୂମିରେ ବିଜୟୀ ହେବେ କି ସନ୍ଧ୍ୟାରାଣୀ, ନା ସ୍ୱାଭିମାନ ଲଢ଼େଇରେ ଆକାଶ ପାଇବେ ସଫଳତା? ପୁଅ ପାଇଁ ସନ୍ଧ୍ୟାରାଣୀ କା? ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ରାଜନୀତିରେ ଟାଣୁଆ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସ। ଏହା ପୂର୍ବରୁ କୌଣସି ସଭା ସମିତି କିମ୍ବା ରାଜନୈତିକ କାର୍ଯ୍ୟକ୍ରମରେ ସନ୍ଧ୍ୟାରାଣୀଙ୍କୁ ଦେଖିବାକୁ ମିଳିନି। ହଠାତ୍ ତାଙ୍କୁ ଟିକେଟ୍ ଦେଇ ଚମକାଇଥିଲା ବିଜେଡି। ଚର୍ଚ୍ଚା ହେଲା, ଯଦି ସମ୍ବଲପୁର ଲୋକସଭା ଲଢ଼େଇ ହାରିଯାଆନ୍ତି ବବି, ତେବେ କୋରେଇ ବାଟ ଦେଇ ବିଧାନସଭାକୁ ଏଣ୍ଟ୍ରି କରିବେ। ସମ୍ବଲପୁର ଲୋକସଭା ଜିତିଲେ ବି ଯାଜପୁର ରାଜନୀତିରେ ପକଡ଼ ଆଗଭଳି ରହିବ, ସେଥିପାଇଁ ମାଆଙ୍କୁ ବବି ପ୍ରାର୍ଥୀ କରାଇଥିବା କୁହାଯାଉଛି। ହେଲେ ବିଜେଡିର ଏଭଳି ରାଜନୈତିକ ଗୋଟିକୁ କେମିତି ଗ୍ରହଣ କରୁଛନ୍ତି କୋରେଇବାସୀ, ତା ଉପରେ ନଜର ରହିବ। କୋରେଇରେ ସ୍ୱାଭିମାନର ଲଢ଼େଇ। କୋରେଇ ସ୍ୱାଭିମାନର ନାରା ଦେଇ ମଇଦାନରେ ଅଭିନେତାରୁ ନେତା ବନିଥିବା ଆକାଶ ଦାସନାୟକ। ବିଜେଡି ଛାଡ଼ି ବିଜେପିରେ ମିଶିବା ସହ ଆକାଶ କୋରେଇରୁ ପ୍ରାର୍ଥୀ ହୋଇଛନ୍ତି। 2014 ବିଜେଡିରୁ ସେ ବିଧାୟକ ହୋଇଥିଲେ, ତେବେ 2019 ତାଙ୍କୁ ଦଳ ପ୍ରାର୍ଥୀ କରିନଥିଲା। ଏଥର ବି ଟିକେଟ୍ ନ ମିଳିବା ନେଇ ଜାଣିବା ପରେ ଆକାଶ ପଦ୍ମ ଧରିଥିଲେ। ପ୍ରାର୍ଥୀ ହେବା ପରଠୁ ଆକାଶ ପ୍ରଚାର ମଇଦାନରେ ବେଶ୍ ଆକ୍ଟିଭ୍ ହୋଇଛନ୍ତି। ଆକାଶଙ୍କ ପାଇଁ ତାଙ୍କ ପତ୍ନୀ ଶୁଭ୍ରଜ୍ୟୋତି ଦାସନାୟକ ମଧ୍ୟ ପ୍ରଚାର କରୁଛନ୍ତି। କୋରେଇରେ ଆକାଶଙ୍କର ନିଜସ୍ୱ ସଂଗଠନ ରହିଥିବା ବେଳେ ନିର୍ବାଚନ ମଣ୍ଡଳୀରେ ସେ ଚିହ୍ନା ଚେହେରା। ଅସନ୍ତୁଷ୍ଟ ବିଗାଡ଼ିବେ ଅଙ୍କ। କୋରେଇରେ ଉଭୟ ବିଜେଡି ଓ ବିଜେପିରେ ଅସନ୍ତୋଷ ରହିଛି। ବିଜେଡିରୁ ଆସି ଆକାଶ ଦାସନାୟକ ବିଜେପି ଟିକେଟ୍ ହାତେଇବାକୁ ଅନେକ ଦଳୀୟ ନେତା ବିରୋଧ କରିଥିଲେ। ଗତଥରର ବିଜେପି ପ୍ରାର୍ଥୀ ବିଶ୍ୱଜିତ ନାୟକ ଓ ପୂର୍ବତନ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଆଲେକଜାଣ୍ଡାର ଦାସ ବିଜେପି ଛାଡ଼ି ବିଜେଡିକୁ ଯାଇଛନ୍ତି। ଉଭୟ ବିଜେପି ଟିକେଟ୍ ପାଇଁ ଆଶାୟୀଥିଲେ, ଏବେ ଆକାଶକୁ ମାତ୍ ଦେବାକୁ ଉଭୟ ଅଙ୍କ କଷୁଛନ୍ତି। ସେପଟେ ବିଜେଡିରେ ବି ସନ୍ଧ୍ୟାରାଣୀଙ୍କ ପ୍ରାର୍ଥୀତ୍ୱକୁ ନେଇ ଚାପା ଅସନ୍ତୋଷ ରହିଛି। ବିଜେଡି ବିଧାୟକ ଅଶୋକ ବଳ ଓ ବ୍ୟାସନଗର ପୌର ପରିଷଦର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ପ୍ରଚାର ମଇଦାନରେ ସେଭଳି ଆକ୍ଟିଭ୍ ନାହାନ୍ତି। ସେପଟେ କୋରେଇ ଉପରେ ନଜର ପକାଇଥିବା ପ୍ରୀତିରଞ୍ଜନ ଘଡ଼େଇ ବି ନିରାଶ ହୋଇଛନ୍ତି। କୋରେଇରେ ଫୁଟିବ କି ପଦ୍ମ? 2004 କୋରେଇରୁ ବିଜେପି ପ୍ରାର୍ଥୀ ସଞ୍ଚିତା ମହାନ୍ତି ଜିତିଥିଲେ, ସେତେବେଳେ ସେ ବିଜେଡି ଓ ବିଜେପିର ମେଣ୍ଟ ପ୍ରାର୍ଥୀ ଥିଲେ। ଏହାପରଠୁ ବିଜେପି କୋରେଇ ଜିତିପାରିନି, ତେବେ ଗତଥର ବିଜେପି ପ୍ରାର୍ଥୀ ପ୍ରାୟ 17% ଭୋଟ୍ ବଢ଼ାଇଥିଲେ, ବିଜେଡି ଭୋଟ୍ ପ୍ରତିଶତ କମିଥିଲା। ତେଣୁ ବିଜେପି ରାଜ୍ୟ ଶାସନ ବିରୋଧୀ ହାୱା ଓ ମୋଦି ଲହରରୁ ଫାଇଦା ନେଇପାରିଲେ କୋରେଇ ଗଣିତ ଆକାଶଙ୍କ ସପକ୍ଷରେ ଯାଇପାରେ। ସ୍ୱାମୀଙ୍କ ଗଡ଼ରେ ଜିତିବେ ସନ୍ଧ୍ୟାରାଣୀ? ବିଜୁବାବୁଙ୍କ ଅମଳରେ ଜନତା ଦଳର ଟାଣୁଆ ନେତା ଅଶୋକ ଦାସଙ୍କ ଗଡ଼ ରହିଥିଲା କୋରେଇ। 1974 2004 ମଧ୍ୟରେ ସେଠାରୁ 5 ଥର ଜନତା ଦଳରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଅଶୋକ ଦାସଙ୍କ ଗଡ଼ରେ ସନ୍ଧ୍ୟାରାଣୀଙ୍କୁ ପ୍ରାର୍ଥୀ କରି ବଡ଼ ଗୋଟି ଚଳାଇଛି ବିଜେଡି। ତେବେ ସନ୍ଧ୍ୟାରାଣୀଙ୍କୁ ଏଥିରୁ କେତେ ଫାଇଦା ମିଳିବ? ଅଶୋକ ଦାସଙ୍କ ପରି ତାଙ୍କ ପତ୍ନୀଙ୍କ ଉପରେ ବି ଭରସା କରିବେ କି କୋରେଇ ଭୋଟର? କୋରେଇ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି। ଗତ 2 ଦଶନ୍ଧି ଧରି ଏଠାରେ ଦ୍ୱିତୀୟ ଥର ବିଧାୟକ ହୋଇନାହାନ୍ତି କୌଣସି ରାଜନେତା, ତେଣୁ ସ୍ଥାନୀୟ ସମସ୍ୟା ସହ ଯୁଝୁଥିବା କୋରେଇବାସୀ କାହାକୁ ଜିତାଇବେ? ଭୁବନେଶ୍ୱରରୁ ପ୍ରିୟଦର୍ଶନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।